ଦେଖନ୍ତୁ, ଗୋଟେ ଛୋଟ ଡିସିସନ୍ ଜଣେ ମଣିଷକୁ କେତେ ଆଗକୁ ନେଇପାରେ, ଏଇଟା ହେଉଛି ତାର ପ୍ରକୃତ ଉଦାହରଣ। ଏ ମଉସା ଜଣଙ୍କର ଗୋଟେ ଜୋତା ଦୋକାନଟିଏ ଥିଲା। କେହି ଜଣେ ରାଗରେ ଆସିକି ଜୋତା ଦୋକାନର ଯେଉଁ ଡୋର୍ ଅଛି, କାଚର ଡୋର୍, ସେଇଥିରେ ଗୋଟେ ଇଟା ଖଣ୍ଡଟିଏ ଫୋପାଡ଼ି ଦେଇଗଲା, ଯାହାଦ୍ୱାରା ସେ କାଚଟି ମଧ୍ୟ ଭାଙ୍ଗିଗଲା। ଏ ମଉସା ଜଣକ ପୋଲିସରେ କମ୍ପ୍ଲେନ୍ ନ କରିକି, ସେ କାଚର ଡୋର୍ଟିକୁ ଚେଞ୍ଜ ନ କରିକି, ସେ ତାଙ୍କର ଦିମାଗ ଲଗେଇକି ସେ ଜାଗାରେ ଗୋଟେ ସୁଟାକୁ ନେଇକି ରଖିଦେଲା। ଯେତେକ ଲୋକ ସେ ଜୋତା ଦୋକାନର ସାଇଡ଼୍ ଦେଇକି ଯିବା ଆସିବା କରୁଥିଲେ, ସମସ୍ତେ ସେ ଜୋତା ଦୋକାନକୁ ଦେଖିଲେ। ସେଇଟା ଗୋଟେ ୟୁନିକ୍ ଲାଗିଲା, କାହିଁକି ନା ଡୋର୍ଟି ଫାଟିଛି ବା ସେଠି ଗୋଟେ ସୁଟେ ଲାଗିଛି, ଯାହାଦ୍ୱାରା ସବୁ ଲୋକମାନେ ସେଠି ଫଟୋ ଉଠେଇଲେ, ନିଜର ଭିଡ଼ିଓ ରେକର୍ଡ଼ କଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଦେଲେ। ଯେହେତୁ ସେଇଟା ଗୋଟେ ୟୁନିକ୍ ଲାଗୁଛି ସମସ୍ତଙ୍କୁ, ସିଏ ମଧ୍ୟ ଭାଇରାଲ ହେଇଗଲା, ଯାହାଦ୍ୱାରା ସେଠିକା କଷ୍ଟମର ସଂଖ୍ୟା ମଧ୍ୟ ବଢ଼ି ଚାଲିଲା ଆଉ ଦୋକାନ ବିଜନେସ୍ ମଧ୍ୟ ବହୁତ ଭଲ ଚାଲିଲା। ଚିନ୍ତା କରନ୍ତୁ, ଯଦି ସେ ମଉସା ରାଗରେ କିଛି ଗୋଟେ ଆକ୍ସନ୍ ନେଇଥାନ୍ତା, ତାହେଲେ ସିଏ ଏତେ ଦୂର ଯାଇପାରିନଥାନ୍ତା କି ଏତେ ଭଲ ପଇସା କମେଇ ପାରିନଥାନ୍ତା କି ଦୋକାନର ଏତେ ଭଲ ନାଁ ମଧ୍ୟ ହେଇପାରିନଥାନ୍ତା। ସେଥିପାଇଁ ଗୋଟେ ଛୋଟ ଡିସିସନ୍ ଦେଖନ୍ତୁ କେତେ ଆଗକୁ ଜଣେ ମଣିଷକୁ ନେଇପାରୁଛି।